जो कोरोना भाइरस 2019 2021 ଭିତରେ ସାରା ପୃଥିବୀକୁ ଭୟଙ୍କର ଭାବରେ ଡରେଇ ରଖିଥିଲା ସେ ଏବେ 2025 ରେ ଆଉଥରେ ପୁଣି ଭୟଙ୍କର ଭାବରେ ବ୍ୟାପୁଛି। ଆଜିକା ଡେଟ୍ ମାନେ 26 ମେ ପର୍ଯ୍ୟନ୍ତ ରିପୋର୍ଟ ଆସିଛି ଇଣ୍ଡିଆରେ 1009 କୋଭିଡ କେସେସ୍ ବାହାରି ସାରିଛି। ଏଥିମଧ୍ୟରୁ ଅଧିକ କେସ୍ ଆସିଛି କେରଳରୁ, ତାପରେ ମହାରାଷ୍ଟ୍ର, ତାପରେ ଦିଲ୍ଲୀ, ତାପରେ ଗୁଜରାଟ ଆଉ ବହୁତ ସାରା କଣ୍ଟ୍ରିରେ ବି କୋଭିଡ ଭୟଙ୍କର ଭାବରେ ବ୍ୟାପିଛି। ଏଥିମଧ୍ୟରୁ ଥାଇଲାଣ୍ଡରେ ଏପର୍ଯ୍ୟନ୍ତ ରିପୋର୍ଟ ଅନୁସାରେ 34,000 ଅଧିକ କେସ୍ ଆସିଲାଣି। ତାପରେ ସିଙ୍ଗାପୁରରେ ବି 14,000 ପ୍ଲସ୍ ଅଧିକ କେସ୍ ଆସିଲାଣି। ଏଥିମଧ୍ୟରୁ କମ୍ପେୟାର କଲେ ଆମ ଇଣ୍ଡିଆରେ ବହୁତ କମ୍ କେସ୍ ଆସିଛି। କିନ୍ତୁ ଆପଣ ମନେ ରଖନ୍ତୁ 2019 ରେ ବି ଏମିତି କମ୍ କେସ୍ ଆସିଥିଲା। ତାପରେ ଏ ଭୟଙ୍କର ଭାବରେ ବ୍ୟାପି ବହୁତ ମାତ୍ରା ଆଗକୁ ପଳେଇଥିଲା। ଆଉ ଇଏ ସେ ପୁରୁଣା କୋଭିଡ-19 ନୁହଁ, ଇଏ ତାର ନୂଆ ରୂପ ଗୋଟେ ଆସିଛି ଯାର ନାମ ହଉଛି JN1 ଓମିକ୍ରନ୍। ଏଇ ଯୋଉ ନୂଆ ଭ୍ୟାରିଏଣ୍ଟ ଟା ବହୁତ ଜଲ୍ଦି ବ୍ୟାପିଥାଏ। ଆଉ ଏଥିରେ ବି ସେମ୍ ସିମ୍ପଟମ୍ ଦେଖାଯିବ, ଥଣ୍ଡା ହେବ, କାଶ ହେବ ଏବଂ ଜ୍ୱର ବି ହୋଇପାରେ। ଏହା ଦେଖି ଅଲରେଡି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ମାନଙ୍କୁ ଇନଫର୍ମ ଦେଇସାରିଲାଣି କି ତୁମେ ଏକ୍ସଟ୍ରା ଅକ୍ସିଜେନ ସିଲିଣ୍ଡର ହସ୍ପିଟାଲ ରଖ। ଏଇ ଯୋଉ ପୁରୁଣା କୋଭିଡ ରେ ଆମ ଇଣ୍ଡିଆନ ଗଭର୍ଣ୍ଣମେଣ୍ଟ ରିପୋର୍ଟ ଦେଇଥିଲା କି ଏଥିରେ ମାତ୍ର 3,30,000 ଲୋକମାନେ ମରିଛନ୍ତି, କିନ୍ତୁ ଆକ୍ଚୁଆଲି କେତେ ମୃତ୍ୟୁ ହେଉଛି ଏବଂ କେତେ କେସେସ୍ ଆସୁଛି ଇଣ୍ଡିଆ କେବେ ବି ତାକୁ କହିବ ନାହିଁ। କିନ୍ତୁ ଏହା ପରେ ଯେତେବେଳେ ବହୁତ ସାରା ନ୍ୟୁଜ ଆସିଲା କି ଏ ଡାଟା ଭୁଲ, ଏହାଠାରୁ ଅଧିକା ଲୋକ ମରିଛନ୍ତି, ଏହା ପରେ ଇଣ୍ଡିଆନ ଗଭର୍ଣ୍ଣମେଣ୍ଟ କଣ କରିଥିଲା ନା ଯୋଉ ନ୍ୟୁଜ ଚ୍ୟାନେଲ ରିପୋର୍ଟ ଦେଇଥିଲା ତାଙ୍କୁ ସବୁ ବ୍ୟାନ୍ କରିଦେଲେ। ଆଉ ଏ ଠିକ ରିପୋର୍ଟ ଦେବା ଥିଲା କେବେ 2023-24 ଭିତରେ ରିପୋର୍ଟ ଦେବା ଥିଲା। କିନ୍ତୁ ଇଣ୍ଡିଆନ ଗଭର୍ଣ୍ଣମେଣ୍ଟ କଣ କଲା, ଏଇ ଯୋଉ ଯୁଦ୍ଧ ଦେଖିକି କିଛି ସପ୍ତାହ ପୂର୍ବରୁ ରିପୋର୍ଟ ଆସିଛି କି ସେ ସମୟରେ ଇଣ୍ଡିଆ ପାଖାପାଖି 20 ଲକ୍ଷରୁ ଅଧିକ ଲୋକ ମରିଥିଲେ। କିନ୍ତୁ ଇଣ୍ଡିଆନ ଗଭର୍ଣ୍ଣମେଣ୍ଟ ସେତେବେଳେ ଆମକୁ କେତେ କହିଥିଲା 3 ଲକ୍ଷ ଲୋକ ମରିଥିଲେ। ଆଉ ଗୋଟେ କଥା ବି ଏ କୋଭିଡ ଭାଇରସ କେବେ ବି ଯିବ ନାହିଁ। ଯେମିତି ଥଣ୍ଡା ଥରେ ମେଡିସିନ ଖାଇଲା ଦବି ଯାଏ, ସେମିତି କୋଭିଡ-19 ମେଡିସିନ ଖାଇବା ଦ୍ୱାରା ଦବେଇକି ରଖିପାରିବା, ନା କି ଏ ଭାଇରସ ସଂସାରରୁ କେବେ ଯିବ ନାହିଁ।